ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 8 ତାରିଖ 2018 ମସିହା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି, ଦିନ 2ଟା ପରେ ଦ୍ୱିତୀୟା ତିଥି, ଧନୁ ରାଶି, ମୂଳା ନକ୍ଷତ୍ର ଏବଂ ଶନିବାର। ଆସନ୍ତୁ 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ଆଧିପତ୍ୟ ଜାହିର କରି ପ୍ରଶଂସିତ ହେବେ। ଆର୍ଥିକ କ୍ଷେତ୍ରଟି ଯଥେଷ୍ଟ ପରିମାଣର ଉନ୍ନତି ଘଟିବ ବା ଖୁବ୍ କମ୍ ପରିଶ୍ରମରେ ଆପଣ ଲାଭବାନ ହେବେ। ଯେଉଁମାନେ ଚାକିରି, କର୍ମକ୍ଷେତ୍ର ବା ସରକାରୀ ପଦପଦବୀରେ ରହିଛନ୍ତି ବା ରାଜନୈତିକ କ୍ଷେତ୍ରରେ ରହିଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ଯଥେଷ୍ଟ ଭଲ ଫଳ ଆଣିଦେବ। ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଅସହାୟ ବ୍ୟକ୍ତି, ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦି ହୋଇ ରହିବେ। ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇ ଗତି କରିବା ଫଳରେ ମାନସିକ ସ୍ଥିତି ଭଲ ରହିବ ନାହିଁ। ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କିଛି ସମୟ ମହାଦେବଙ୍କ ସ୍ମରଣ କରି ଧ୍ୟାନସ୍ଥ ହୁଅନ୍ତୁ ଏବଂ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ବିଭିନ୍ନ ପ୍ରକାର ସମସ୍ୟା ବା ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର ପ୍ରଚେଷ୍ଟା ଏବଂ ନିଜର ପ୍ରଭାବ ବଳରେ ତାକୁ ଦୂର କରି ସଫଳତା ଅର୍ଜନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଜର ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ପ୍ରଶଂସିତ ହେବେ। ନୂଆ ନୂଆ ବ୍ୟବସାୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି ହେବ। ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବା ଫଳରେ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ବେଳେବେଳେ ମନ ଭିତରେ ଭୟ ସୃଷ୍ଟି କରିବ। ଆପଣ ଅନ୍ୟକୁ ସାହାଯ୍ୟ ସହାୟତା ପ୍ରଦାନ କରି ପ୍ରଶଂସିତ ହେବେ, କିନ୍ତୁ ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ପ୍ରବାହିତ ଜଳରେ କଳା ରଙ୍ଗର ଦ୍ରବ୍ୟ ବା କଳା ରଙ୍ଗର ବସ୍ତୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା କରି ଅନେକ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ଏପରିକି କିଛି ଦ୍ରବ୍ୟ ନଷ୍ଟ, ହଜିଯିବା, ପ୍ରତ୍ୟେକଟି କ୍ଷେତ୍ରରେ ଅନ୍ୟଠାରୁ ପ୍ରତିବନ୍ଧକ ପାଇବା, ଚିଡ଼ଚିଡ଼ା ସ୍ୱଭାବ ଏବଂ ନିଦ୍ରାହୀନତା ବା ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଆପଣ ସକାଳୁ ଉଠି ହନୁମାନଙ୍କର ଚାଳିଶା ପଠନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କୁ ଆର୍ଥିକ ଦିଗରୁ ବିଶେଷ ଭାବରେ ସହାୟତା ପ୍ରଦାନ କରିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ କିଛି ନା କିଛି ଅର୍ଥ ଲାଭ କରିବେ। ଅନ୍ୟମାନଙ୍କୁ ପ୍ରେରଣା ଏବଂ ସହାୟତା ପ୍ରଦାନ କରି ମଧ୍ୟ ଗର୍ବ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରି ପ୍ରଶଂସିତ ହେବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଠାରୁ ଉପଦେଶ ନେଇ ଆପଣଙ୍କୁ ଗର୍ବ ଅନୁଭବ କରାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପ୍ରତିଷ୍ଠିତ କରିବ। ଆଜି ଦିନଟି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରୁ ସଫଳତା ଆଣିଦେବ। ଆପଣ କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସୁଯୋଗ ଏବଂ ଶୁଭଫଳ ସୃଷ୍ଟି ହେଲେ ମଧ୍ୟ ନିଜ ପରିବାରରେ ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମାନସିକ ସ୍ତରରେ ଆଘାତପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରେରଣା ମଧ୍ୟ ପାଇବେ କି ଅନ୍ୟମାନଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ ହୋଇ ରହିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ଛାଡ଼ିଦେଲା ପରେ ବାକି ପ୍ରତ୍ୟେକଟି ଜିନିଷ ଭଲ ରହିବ। ଅନ୍ୟମାନଙ୍କ ପାଇଁ ଆପଣ ସାହାଯ୍ୟ, ସହାନୁଭୂତି, ପ୍ରେରଣା ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଉପକୃତ ହେବେ। ଯାନବାହନ ଏବଂ ଦୂରଯାତ୍ରା ଯାହା ସବୁ କରୁଥାନ୍ତି ସେଥିପାଇଁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ପାଦ ଉପରେ ସାମାନ୍ୟ ଆଘାତ ଏବଂ ଯନ୍ତ୍ରଣା ଯୋଗ ରହିଛି। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ବା କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ବା ଭୋଜନ ପ୍ରଦାନ କରନ୍ତୁ। ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ପ୍ରବାହିତ ଜଳରେ ଆପଣ କିଛି ନା କିଛି କଳା ଦ୍ରବ୍ୟ ଆପଣ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟମାନଙ୍କୁ ଉପଦେଶ ଦେଇ ଅନେକ ଗୁଡ଼ିଏ ସମସ୍ୟା ବା ବୋଝ ଡାକି ଆଣିବେ। ଏସବୁ ସତ୍ତ୍ୱେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରିବେ। ମା ଧୂମାବତୀଙ୍କର ଦର୍ଶନ କରନ୍ତୁ ଏବଂ ଯେଉଁମାନେ ଅସହାୟ, ରୋଗଗ୍ରସ୍ତ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣଙ୍କୁ ଆପଣ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରୁ ଚାପ ସୃଷ୍ଟି କରିବ। କାହାରି ସହିତ ଆପଣଙ୍କର ଅଯଥା ଯୁକ୍ତିତର୍କ ହେବା ଫଳରେ ଆପଣ ମାନସିକ ସ୍ଥିତି ବିଗିଡ଼ିଯିବ। ଧନସ୍ଥାନ ଭଲ ରହିବ, ବ୍ୟବସାୟରେ ସଫଳତା ଅର୍ଜନ କରିବେ, ଶିକ୍ଷା କ୍ଷେତ୍ରଟି ଭଲ ରହିବ। ଆପଣ ସଙ୍କଟ ମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ଧନ ଲାଭର ଯୋଗ ସୃଷ୍ଟି ହେଉଛି। ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ନିଜର ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶଂସିତ ହେବେ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ତାଙ୍କର ମାର୍ଜନା କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖା ହେବ। ରହୁଛି, ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ